ତଥା ଦିନୁର ପାଣ୍ଡା ମୁଁ କହିକି ଯାଇଛି ଖେଳିବ ବୋଲି ସୁନ୍ଦର ଡ୍ରପ୍ ପକାଇଥିଲେ ମାନିଲ କିଏ ରାଜା ରାଜା ଅଡସପୁର ରାଜା ଓ ସୁନ୍ଦର ଡ୍ରପ୍ ନାସ୍ତି ବହୁତ ରୋମାଞ୍ଚକର ହବ ଦର୍ଶକ ମାନଙ୍କୁ ଅନୁରୋଧ କରୁଥାଏ ଯେ ପ୍ଲେୟାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଟୁ ନିଲ ୱାଓ ସାଇଡ୍ ବୋର୍ଡ ୱାନ୍ ଟୁ ଦେ ଦେବି ନାହିଁ ସୁତି ଅଗ୍ରେ ମେଦିନି ଯୁକ୍ତି ଚାଲିଛି ପୁରୀ ଭର୍ସେସ ପାହାଡ ସୁନ୍ଦର ଡ୍ର ପକେଇଛନ୍ତି ସେଇ ମାନସ ଯିଏକି ଏକ ନ୍ୟାସନାଲ ପ୍ଲେୟାର ସେଇ ଯୁଦ୍ଧ ଚାଲିଛି ବିନା ଯୁଦ୍ଧ ଦେବି ନାହିଁ ସୁତି ଅଗ୍ରେ ମେଦିନି ସୁନ୍ଦର ଡ୍ର ଖାଲି ଦେଖ ରାଜା ଆଇଲା ବସିଲା ଦେଖ ଏହା ହସୁଥିବା ପିଇ ଦେଖିକି ଦେଖ ସୁନ୍ଦର ଡ୍ରପ୍ ସେଭେନ୍ ଫୋର୍ ଏ ବଲ୍ କେମିତି ବଢି ଦେଖୁଛି ଓଡ଼ିଶାର ଏକ ନମ୍ବର ସେକ୍ଟର ରାଜା ସୁନ୍ଦର ଟଚ୍ଅପ୍ ନେଇଥିଲେ ଯାଉନ ସୁନ୍ଦର ସଟ୍ ମାରିଛନ୍ତି ଜୟପୁରର ପ୍ଲେୟାର ପହଞ୍ଚି ଯାଇଛି ଜୟପୁର ଜୟପୁର କଟକ ଏଇଟ ସୁନ୍ଦର ସଟ୍ ପଏଣ୍ଟ ଯାଇଛି ପୁରୀ 12-8 15 ପଏଣ୍ଟ ମ୍ୟାଚ 12-8 ନିଜେ କହିଲୁ ନେଇକି ଯିବୁ ପଳେଇ ଗଲି କେମିତି
सुंदर प्लान ऑल फोर्टीन थर्टीन सुंदर सर ऑल फोर्टीन सुंदर ब्लॉक 15-14 जयपुर कटक 15 पूरी 14 कुछ नहीं मुन्ना ही आवा सिक्सटीन फोर्टीन फास्ट सेट टी जयपुर कटक सपक्ष